ଜାଣିଛି ଇଏ ଆମ ଜାତିର ନୁହେଁ, କିନ୍ତୁ କିନ୍ତୁ ମୁଁ ତାକୁ ବହୁତ ଭଲ ପାଏ। ତମ ଘରେ ପୁଅ ପିଲାଙ୍କ ସହିତ ମିଶିବା ମନା କି? ଅଲଗା ଜାତିର ପୁଅମାନଙ୍କ ସହିତ ମିଶିବା ମନା। ତୁ ଡରିବୁ, ସେ ତତେ ଡରେଇବ। ତୁ ଡରିବା ଛାଡ଼ଦେ, ସେ ଡରେଇବା ଛାଡ଼ଦେବ। ଆଉ ଥରେ ଯଦି ଶୁଣିଲି ଆଉ ପିଟିବିନି, ସିଧା ନେଇକି ଜଙ୍ଗଲରେ ଫୋପାଡ଼ି ଦେଇ ଆସିବି। ତୁ ଯଦି ଏଇଥିରେ ବାଧା ଦେବା ପାଇଁ ଚେଷ୍ଟା କରିବୁ, ତାହେଲେ ଜାଣିବୁ କି ତୋ ଭଉଣୀ ସବୁଦିନ ପାଇଁ ମରିଗଲା। ସତ କହ, ସେଦିନ କଣ ହେଇଥିଲା? ମୁଁ କେମିତି ଜାଣିବି ସାର୍? ସେ କାମ ତ ପୋଲିସର ନା। ଇଟିକିଲି ମିଟିକିଲି ଫୁଟିଗଲା କାଇଚ, ତୁମର ଆମର ନଲି ପଇଚ।